ବ୍ରେକଫାଷ୍ଟ। ଏଇଟା ଇଏ ହେଉଛି ମାଟି ହାଣ୍ଡିର ବିରିୟାନୀ। କଦଳୀ ପତ୍ରରେ ତ ଏମିତି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ କନା। ତ ଆସନ୍ତୁ ଦେଖିବା ଏମିତି କେମିତି ହେଉଛି। ବିରିୟାନୀ ଏମିତି କରନ୍ତୁ, ଖାଆନ୍ତୁ। ତ ଆସନ୍ତୁ ଦେଖିବା ୟାର ପ୍ରୋସେସ୍ କେମିତି ପ୍ରସ୍ତୁତ ହେଇଛି। ଚାଲନ୍ତୁ ଆମେ ଦେଖିବା କେମିତି ତା'ର ପ୍ରିପାରେସନ୍ ହେଉଛି। ଆମର ଦମ୍ ବିରିୟାନୀ ପ୍ରସ୍ତୁତି ପାଇଁ ଯାହା ଯାହା ସାମଗ୍ରୀ ଅଛି ମୁଁ ଏଠି କହିଦେଉଛି। ଦେଖନ୍ତୁ, ଏଠି ମୁଁ ଫର୍ଚ୍ୟୁନ୍ର ଗୋଟେ ବିରିୟାନୀ ଚାଉଳ, ତ ଏଇଟା ଅଛି 1 କେଜି। ତ ମୁଁ ସେଥିରୁ ହାଫ୍ ମାନେ 500 ଗ୍ରାମ ଆଣିକି ଟିକେ ପାଣିରେ ଭିଜେଇ ଦେଇଛି, ଭିଜୁଥିବ। ତାପରେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବୁ। ଆଉ ଏଠି ଏମିତି ଦେଖନ୍ତୁ, ପନିପରିବା ମୁଁ ରଖିଦେଇଛି। କୋବି, ଗୋଟେ କୋବି କାଟି ଦେଇଛି। ଆଉ ଇଏ ହେଉଛି ମଟର ଛୁଇଁ, କିଛି ମଞ୍ଜି ଛଡ଼େଇକି ରଖିଛି। ଆଳୁ ଦୁଇଟା ମିଡ଼ିଲ୍ ସାଇଜ୍ର, ଆଉ ଝୁଡ଼ଙ୍ଗ, ବିନ୍ସ କଟା ହେଇକି ଅଛି। ଆଉ ଇଏ ହେଉଛି ଗାଜର, ଆଉ କଞ୍ଚା ଲଙ୍କା, ତାକୁ ଦୁଇ ଫାଳ କରିକି ରଖିଛି। କ୍ୟାପ୍ସିକମ୍ କଟା ହେଇକି ରହିଛି। ଆଉ ଏଠି ଅଦା ଲଙ୍କା ଛେଚା, ଅଦା ରସୁଣ ପିଆଜ ଛେଚାର ମସଲା ପ୍ରସ୍ତୁତ କରିକି କରିବି। ତ ଟମାଟୋ ଦୁଇଟା କାଟିକି ରଖିଛି। ଆଉ ସୋୟାବିନ୍ ଟିକେ ଆକୁ ପାଣିରେ ଗରମ କରିକି ଭିଜେଇକି ରଖିଛି। ଆଉ ଇଏ ହେଲା ବ୍ରାଉନ୍ ଓନିଅନ୍। ଆଉ ଇଏ ହେଉଛି ରିଫାଇନ୍ ତେଲ, ତାପରେ କାଶ୍ମୀରୀ ଲାଲ ମିର୍ଚି ଆଉ ବିରିୟାନୀ ମସଲା। ଆଉ କଚମ୍ବର କରିବା ପାଇଁ ତ ଏଇଠି ପୋଦିନା ପତ୍ର, ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ବିଟି ଲୁଣ ଆଉ ଦହି। ତ ଇଏ ହେଉଛି ଲାଷ୍ଟ ପାଇଁ ମାନେ ୟାର କାମ। ତ ଆକୁ ଆମେ ସାଇଡ଼୍ କରିଦେବା। ତ ଏଇ ସବୁ ଜିନିଷ ଯାହା ଅଛି, ଆମେ ୟାକୁ ବର୍ତ୍ତମାନ ପ୍ରୋସେସିଂ କରିବା। ପ୍ରୋସେସିଂ ମାନେ ମୁଁ ଏମିତି ମାଟି ପାତ୍ରରେ କରିବା ପାଇଁ କରିଛି। ଏମିତି ଏଇଟା ହେଉଛି ଗୋଟେ ମାଟି ପାତ୍ର। ମୁଁ ବର୍ତ୍ତମାନ ଏଇଥିରେ ଦମ୍ ବିରିୟାନୀ କରିବି, ମାଟି ହାଣ୍ଡିରେ ଆଉ ଚୁଲିରେ। ତାର ବି ଏଇଟା ଗୋଟେ ଘୋଡ଼ଣୀ ତାର ବି ଅଛି। ତ ଏମିତି ଆଜି ପ୍ରିପାରେସନ୍ ମୋର ଏଇଥିରେ ହିଁ, ମାଟି ଚୁଲିରେ ଆଉ ମାଟି ହାଣ୍ଡିରେ ହିଁ ହେବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ମାଟି ହାଣ୍ଡି। ଏଥିରେ ମୁଁ ଆଜି ବିରିୟାନୀ ପ୍ରସ୍ତୁତ କରିବି। ତ ଫାଷ୍ଟ ପ୍ରୋସେସ୍ ମୋର ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚାଉଳଟାକୁ ଦୁଇ ଚାରିଥର ଭଲସେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ପାଣି ବାହାର କରିଦେଇକି ଆଣିଛି। ଏଠି ଗୋଟା ମସଲା ମୁଁ ସବୁ ରଖିଛି ଏଥିରେ ପକାଇବା ପାଇଁ, ପାଣିରେ ମାନେ ଭାତଟା ଯେତେବେଳେ ଆମେ ପ୍ରିପେୟାର କରିବା। ଏଥିପାଇଁ ତେଜପତ୍ର, ଜାଇଫଳ ଅଛି। ଆଉ ଏଠି ଢୋଲା ଅଳେଇଚ, ଗୁଜୁରାତି, ଷ୍ଟାର ଫଳ, ଆଉ ଜାଇତ୍ରୀ, ଗୋଲମରିଚ, ଅଳେଇଚ, ଲବଙ୍ଗ, ସବୁ ଜିନିଷ ଅଛି। ତ ଆକୁ ଆମେ ଏବେ, ଆଉ ତେଲ ଅଛି। ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଏଥିରେ ଲୁଣ। ତ ଲୁଣଟା ମୁଁ କହିନଥିଲି ସେତେବେଳେ, ଆଉ ତେଲ। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ପାଣି ବସାଇ ଦେଉଛି। ପାଣି ଫୁଟିଗଲା ପରେ ଏସବୁ ଜିନିଷ ପକାଇବି। ତାପରେ ଭାତଟା ଅଧା ହେଇଗଲା ପରେ ଆମେ ତାକୁ ଛାଣିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୋର ପାଣିଟା କେତେ ବଢ଼ିଆ ସେ ଫୁଟୁଛି। ତ ମୁଁ ଏବେ ଏଥିରେ ଲୁଣଟା ଭାତରେ କଲାବେଳେ ଜମା ବି କଞ୍ଜୁସି କରିବାନି। ତ ଲୁଣ ମୁଁ ଏଥିରେ ଗୋଟେ ଚାମଚ ଆରାମସେ ପକାଇଦେଲି। ଆଉ ତେଲ ଗୋଟେ ଚାମଚ। ତେଲ ଏଇଥିପାଇଁ ଯେ ତେଲଟା ପକାଇଲେ ଭାତଟା ସବୁ ଖିଲା ଖିଲା ହେଇକି, ଗୋଟି ଗୋଟି ହେଇକି ହେବ। ତ ଲୁଣ ଆଉ ତେଲ ପଡ଼ିଗଲା। ବର୍ତ୍ତମାନ ଏଇ ଗୋଲମରିଚ, ଜାଇତ୍ରୀ, ଜାଇଫଳ, ଡାଳଚିନି, ଗୁଜୁରାତି, ଅଳେଇଚ, ଆଉ ଲବଙ୍ଗ, ମୁଁ ଏସବୁ ଏଥିରେ ପକାଇଦେଲି। ତାପରେ ପାଣିଟା ବି ବହୁତ ବଢ଼ିଆ ସେ ଫୁଟୁଛି। ତ ମୁଁ ବର୍ତ୍ତମାନ ଏ ଚାଉଳକୁ ଏଥିରେ ଦେଉଛି। ତ ଇଏ ଚାଉଳ ଫୁଟିଯିବ। ଫୁଟିଗଲା ପରେ, ଭାତ ଫୁଟିକି ଅଧା ହେଇସାରିଲା ପରେ, ତାପରେ ଆମେ ତାକୁ ବିରିୟାନୀ ଷ୍ଟାର୍ଟ କରିବା। ତ ଆମେ ଏମିତି ଟିକେ ତାକୁ ଘାଣ୍ଟି ଦେବା, ନା ତ ପାଣି ଗୁଡ଼ା ତାତିଥିଲା ଯେହେତୁ ତଳେ ଚାଉଳଟା ଲାଗିଯିବ। ଏମିତି ତାକୁ ଘାଣ୍ଟି ଦେବା, ଛାଡ଼ିଦେବା। 10-15 ମିନିଟ୍ ଗଲା ପରେ ଭାତଟା ହେଇଯାଇଥିବ। ବର୍ତ୍ତମାନ ଆମେ ଏମିତି ଗୋଟେ ପାତ୍ର ନେଇଯାଇଛୁ। ତ ଏଇଥିରେ ଇଏ କୋବି, ଆଳୁ, ଲୁଣ, ସରି, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ, ତାପରେ ଦହି 2 ଚାମଚ। ତ ଆକୁ ଦେଇକି ମୁଁ ଏବେ ସବୁ ଗୋଳେଇ ଦେବି, ହାଣ୍ଡିରେ ବସେଇକି ଚୁଲିରେ ଦେବି। ତ ଇଏ ଏମିତି ରହିଯିବ, ଆମେ ତାକୁ କିଛି ସମୟ ଛାଡ଼ିଦେବା। ତ ଏବେ ଚୁଲି ଲଗେଇକିରି ଆମେ ମସଲା ପ୍ରସ୍ତୁତ କରିବା। ଭାତ ତ ହେଉଛି, ତ ଆମେ ତାକୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଭାତଟା ଏଇଟା ଅଲରେଡ଼ି ମୋର ହେଇଗଲାଣି। ତାକୁ ମୁଁ ଏତିକି ରଖିକି ଭାତଟାକୁ ମୁଁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଉଛି। ମୁଁ ଭାତକୁ ଏବେ ଏମିତି ଗୋଟେ ଛଣା ଜାଲି ସାହାଯ୍ୟରେ ତାକୁ ଛାଣିଦେଲି, ରଖିଦେଲି। ତାପରେ ଯିବା ଚୁଲି ପାଖକୁ, ବସେଇବା। ବର୍ତ୍ତମାନ ଚୁଲି ଆମର ଜଳୁଛି କେତେ ବଢ଼ିଆ ସେ। ତ ଏବେ ଏଥିରେ ଆମେ ବସେଇଦେଲେ ଇଏ ମାଟି ହାଣ୍ଡିକୁ। ହାଣ୍ଡି ବର୍ତ୍ତମାନ ତାତିଗଲାଣି। ମୁଁ ଏଥିରେ ତେଲ ଦେଉଛି। ତ ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ଏଥିରେ ଜିରା, ତେଜପତ୍ର ଆଉ କିଛି କଞ୍ଚା ଲଙ୍କା ଆମେ କାଟିକି ରଖିଥିଲି ତାକୁ। ଆଉ ଇଏ ଅଦା, ରସୁଣ ଆଉ ପିଆଜର ଯେଉଁ ଛେଚା ଥିଲା, ତ ଏଇ ମସଲାଟା ତ ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା ଖାଲି ମସଲା ପାଇଁ। ହଳଦୀ, ଲଙ୍କା ଗୁଣ୍ଡ ଯେହେତୁ ପନିପରିବାରେ ପଡ଼ିକିରି ଗୋଳା ହେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ଭାତରେ ବି ପଡ଼ିଥିଲା, ବିରିୟାନୀ ରାଇସ୍ ଯେତେବେଳେ କରାହେଇଥିଲା, ଆଉ ଏଥିରେ ବି ପଡ଼ିଛି। ତେଣୁ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ତାପରେ ଇଏ ଟମାଟୋକୁ ଦେଇଦେବା, କାଟିକି ରଖିଥିଲି। ତ ଇଏ ଟମାଟୋ ଏଥିରେ ସିଝିଯିବ। ତାପରେ ଆମେ ତାକୁ ପରିବା ପକାଇବା। ମସଲା ବର୍ତ୍ତମାନ ଆମର ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି, ଆଉ ଯାହା ଅଛି ଟମାଟୋ ସେସବୁ ପରିବାରେ ସିଝିବ। ତ ମୁଁ ଆକୁ ଯେଉଁ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ୟାକୁ ପକାଇକି ରଖିଥିଲି, ତ ଏଇଥିରେ ପନିପରିବାକୁ ଦେଇଦେଉଛି। ତାକୁ ଟିକେ ସମୟ ଭାଜିଦେବା, ତାପରେ ଘୋଡ଼େଇ ଦେବା। ଭିତରେ ସେ ସିଝି ସାରିଲା, ଅଧା ସିଝିଯିବ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ଏମିତି ଘୋଡ଼ଣୀ ଦେଇ ଦିଆହେଲା। ତାପରେ କିଛି ସମୟ ପରେ ତମେ ମଝିରେ ମଝିରେ ତାକୁ ଟିକେ ଖୋଲିକିରି ଘାଣ୍ଟୁଥିବା। ତେବେ ଦେଖନ୍ତୁ କେତେ ବଢ଼ିଆ ସେ ବହୁତ ପାଣି ବାହାରି ଯାଇଛି, ପରିବାର ବି ଅଧା ଅଧା ସିଝିଗଲାଣି। ତ ଏବେ ମୁଁ ଏଥିରେ ମଟର ଛୁଇଁ ଆଉ ସୋୟାବିନ୍କୁ ରଖିଥିଲି ଭିଜେଇକି। ବର୍ତ୍ତମାନ ମୋର ପରିବା ଗୁଡ଼ାକ ସବୁ ସିଝିଗଲାଣି। ତ ମୁଁ ଏବେ ଏଥିରୁ ଭାତ ଗୁଡ଼ାକ ଦେଖନ୍ତୁ, ମୁଁ ଛାଣିକି ଯେଉଁ ରଖିଥିଲି, କେତେ ବଢ଼ିଆ ସବୁ ଗୋଟା ଗୋଟା ହେଇଯାଇଛି। ତ ମୁଁ ଏଥିରେ ଅଧା ପରିବା ବାହାର କରିଦେଉଛି। ବର୍ତ୍ତମାନ ମୁଁ ଏଥିରୁ ଅଧା ପରିବା ବାହାର କରିଦେଲି, ଆଉ ଏଇ ବିରିୟାନୀ ଯେଉଁ ଭାତ ଯେଉଁ ରାନ୍ଧିକି ରଖିଥିଲି, ପୁଦିନା ପତ୍ର ଆଉ ବ୍ରାଉନ୍ ଓନିଅନ୍, ବିରିୟାନୀ ମସଲା। ପୁଣି ନେକ୍ସଟ ପରିବା। ବିରିୟାନୀ ଚାଉଳ, ବ୍ରାଉନ୍ ଓନିଅନ୍, ଧନିଆ ପତ୍ର। ପୁଣି ନେକ୍ସଟ ଏ ପରିବା। ତାପରେ ନେକ୍ସଟ ଏଇ ବ୍ରାଉନ୍ ଅନିଅନ୍, ବିରିୟାନୀ ମସଲା, ଧନିଆ ପତ୍ର, ତ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଇଏ ପ୍ରସ୍ତୁତ। ବର୍ତ୍ତମାନ କଚମ୍ବର ପାଇଁ ମୁଁ ଏମିତି ଗ୍ରେଟରରେ କାକୁଡ଼ିଟା ସବୁ ଗ୍ରେଟ୍ କରିଦେଉଛି। ତିନିଟା କାକୁଡ଼ି ରଖିଛି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର। ତ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। ମୁଁ ଏବେ ଏମିତି କାଟିକିରି କିଛି ସ୍ଲାଇସ୍ କରିକି ଲେମ୍ବୁ ରଖିଥିଲି, ତାକୁ ଏଥିରେ ଦେଇଦେବା। ଆଉ ଏମିତି ଛଣା ଏବେ ଲେମ୍ବୁ ଚିପୁଡ଼ି ଦେଲା ପରେ ଲେମ୍ବୁର ସ୍ମେଲଟା ତା ଭିତରେ ରହିବା ପାଇଁ ଆଉ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା। ତାପରେ ମୁଁ ଏଥିରେ ଏଠି କରିକି ରଖିଛି, କଚମ୍ବର କରିକି ରଖିଛି। ଏ କାକୁଡ଼ି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ଆସୁଛି ଆଉ ଚାଉଳ ଗୁଡ଼ାକ ମୋର ସବୁ ଭଲସେ ଫିଟି ଯାଇଛି ଆଉ ପରିବା ସବୁ ବି। ତ ଏଥିରେ କେହି କେହି ପକାନ୍ତି ଗୋଲାପ ଜଳ ପକାନ୍ତି ଆଉ ମାନେ ଏ ଯେଉଁ ରୋଜ୍ ୱାଟର୍, ସାଫ୍ରନ୍, ମାନେ କେଶର। କିନ୍ତୁ ମୁଁ ସେମିତି କେଶର, କୌଣସି କେମିକାଲ୍ ଫେମିକାଲ୍ ପକାଇବାକୁ ଚାହୁଁନି। ଏମିତି ଘରୋଇ ଜିନିଷ ଯାହା, ଏଇଥିରେ ହିଁ ଆମେ କରିବା। ତ ଦେଖନ୍ତୁ, ଏଇ ଚାଉଳ ଗୁଡ଼ାକ ମୋର ବହୁତ ବଢ଼ିଆ ସେ ସିଝି ଯାଇଛି, ପରିବା ବି ସବୁ ସିଝି ଯାଇଛି। ମୁଁ ଏବେ ସର୍ଭ କରିବି। ତ ଏମିତି କଚମ୍ବର ସହିତ ତ ଏବେ ଆମେ ସର୍ଭ। ଦେଖନ୍ତୁ କେତେ ଖିଲା ଖିଲା ହେଇଛି ଚାଉଳ ଗୁଡ଼ାକ, କେତେ ସୁନ୍ଦର ଲାଗୁଛି। ପୁରା ଦେଶୀ ପ୍ରୋସେସ୍ରେ ବିରିୟାନୀ ସହିତ କଚମ୍ବର ଆଉ ମାଟି ଚୁଲିରେ, ମାଟି ହାଣ୍ଡିରେ।